କାଲି ଗୋଟେ କରିଛନ୍ତି, ପ୍ରତି ଘରକୁ ଗ୍ଲାସ୍ ଦେବେ, ବିଜୁବାବୁ ନବୀନଙ୍କ ଫଟୋ ରହିବ, ପ୍ରତି ଘରକୁ କଡ଼ ଦେବେ ପୁରୁଷ ସ୍ତ୍ରୀମାନଙ୍କୁ ୟୁଜ୍ କରିବା ପାଇଁ, ବିଜୁବାବୁଙ୍କ ଆଉ ନବୀନବାବୁଙ୍କ ରହିବ, ପ୍ରତି ଘରକୁ ହେୟାର୍ ଦେବେ, ବାଳ ଦେବେ, ସ୍ତ୍ରୀ ଲୋକମାନଙ୍କ ବାଳ ଯେଉଁ ଛୁଟି ଯାଉଛି ସେଥିରେ ଗଣ୍ଠି ପକାଇବା ପାଇଁ, ସେଥିରେ ନବୀନବାବୁଙ୍କର ଓ ମାନେ ବିଜୁବାବୁଙ୍କ ରହିବ, ପ୍ରତି ଘରକୁ ଶାଢ଼ୀ ଦେବେ, ସେଥିରେ ଏ ଦୁଇ ଜଣଙ୍କର ରହିବ, ପ୍ରତି ଘରକୁ କ'ଣ ଗୋଟେ କିଏ କହୁଥିଲା ଡେକ୍ଚି ଦେବେ ରୋଷେଇ ଫୋଷେଇ ପାଇଁ, ଦିଗର ରହିବ, ପ୍ରତି ଘରକୁ ଗ୍ୟାସ୍ ଦେବେ ମାଗଣାରେ, ସେ ବି ରହିବେ, ଇଲେକ୍ସନ୍ ପୂର୍ବରୁ ସବୁ ଘୋଷଣା କରିବେ, ତେଣୁ ପ୍ରାୟ 21 ପ୍ରକାରର ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବେ, ସେଥିରେ ନବୀନ ବାବୁଙ୍କ ବିଜୁବାବୁଙ୍କ ଫଟୋ ରହିବ। ଏକମାତ୍ର ପ୍ରଚାର ପ୍ରଚାର ଭୋଟ ଭୋଟକୁ ପାଖେଇବା ପାଇଁ ଏ ଯେତେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, ପାଇଖାନା ଗଲେ ତାଙ୍କ ଫଟୋ, ରେଳ ଗଲେ ଷ୍ଟେସନ ତାଙ୍କ ଫଟୋ, ରାସ୍ତାରେ ଗଲେ ତାଙ୍କ ଫଟୋ, ଚା ଦୋକାନରେ ବସିଲେ ତାଙ୍କ ଫଟୋ, ମାର୍କେଟକୁ ଗଲେ ତାଙ୍କ ଫଟୋ, ଯେଉଁ ଦୋକାନକୁ ଯିବ ତାଙ୍କ ଫଟୋ, ଏଇଟା ଶସ୍ତା ପବ୍ଲିସିଟି। ସବୁ କରିଦେବେ, ସେ ସ୍କୁଲ କରୁଥିଲେ, ଆମେ ଟିକେ ହୋଆ କଲା ପରେ ସବୁ ବିଜେଡ଼ି କଲର କରୁଥିଲେ, ଏବେ ବନ୍ଦ କରିଛନ୍ତି। ଖାଲି ନୁହଁ, ସେ ସ୍କୁଲରେ ମଧ୍ୟ ମାରୁଥିଲେ ନବୀନ ଓ ବିଜୁବାବୁଙ୍କ ଫଟୋ, ଆମେ ଯେମିତି ଚିତ୍କାର କଲୁ ଉଠେଇଛନ୍ତି। ସେ ତାଙ୍କର ପବ୍ଲିସିଟି ପାଇଁ ଖର୍ଚ୍ଚ କରି କରୁଛନ୍ତି ଆଉ।